ନମସ୍କାର ସାଙ୍ଗମାନେ। ସାଙ୍ଗମାନେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହା ବିଷୟରେ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। କିନ୍ତୁ ଏହା ପରେ ବି ଆମେ କାହିଁକି ଅବହେଳା କରୁଛେ, ସେଇଟା ମୁଁ ବି ବୁଝିପାରୁନି ଯେ କି ଆମ ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି ଯେ ଆମେ ବାଧ୍ୟ ହୋଇ ଅବହେଳିତ ହେଉଛେ। ଯେମିତିକି ଆମେ ଜାଣିଛେ ଯେ ଗୁଟକା ଖାଇଲେ ଆମର ମାଉଥ୍ କ୍ୟାନ୍ସର ମ୍ୟାକ୍ସିମମ୍ ଲୋକଙ୍କର ହୁଏ, କିନ୍ତୁ ତାପରେ ବି ସ୍ମୋକିଂ କଲେ ଆମ ଦେହ ପାଇଁ ଖରାପ, ତାପରେ ବି ଆଲକୋହଲ କନଜମ୍ପସନ୍ ଅଧିକା କଲେ ଦେହ ପାଇଁ ଖରାପ, ତାପରେ ବି ଆମେ କରୁଛେ। ତ ପରିବା ଦୋକାନରେ ଏତିକି ଭିଡ଼ ନଥିବ ଯେତିକି ମଦ ଦୋକାନରେ ଭିଡ଼ ଥିବ। ତ ଠିକ୍ ଅଛି, ଚାଲନ୍ତୁ, ହେଲେ ଆମେ ତ ସଚେତନ କରିବା ବନ୍ଦ କରିବାନି। ଏହା ଏକ ନୂଆ ପ୍ରୟାସ। ଚାଲନ୍ତୁ ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା। ତ ଆଜି ଆମେ ସେଇଭଳି କିଛି ଗୋଟେ ରୋଗ ବିଷୟରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କୁ କିଛି ନୂଆ ଇନଫର୍ମେସନ୍ ଦେଇପାରେ, କିମ୍ବା ଯଦି ମୁଁ କିଛି ଜାଣିନଥିବି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ମୁଁ ବି ଟିକେ ସଚେତନ ହେଇପାରିବି। ତ ଚାଲନ୍ତୁ, ଆଜି ଆମେ ଜାଣିବା ଡେଙ୍ଗୁ ଜ୍ୱର ଉପରେ। ତ ଡେଙ୍ଗୁ ଜ୍ୱର କ'ଣ, ଏହାର ଲକ୍ଷଣ କ'ଣ ଥାଏ, ଏହାର ଟ୍ରିଟମେଣ୍ଟ କେମିତି, ଯଦି ଆପଣ ଏହାର ଟ୍ରିଟମେଣ୍ଟ ଠିକ୍ ସମୟରେ ନ କରୁଛନ୍ତି ତ ଏହା କେତେ ମାରାତ୍ମକ ହେଇପାରେ, ଯାହାଫଳରେ ଆପଣଙ୍କର ଜୀବନ ବି ଯାଇପାରେ। ଡେଙ୍ଗୁ ଜ୍ୱର। ତ ଡେଙ୍ଗୁ ଜ୍ୱର ନାଁ ଶୁଣି ଡରିବା କିଛି ଆବଶ୍ୟକ ନାହିଁ, କାରଣ ଏହାର ଟ୍ରିଟମେଣ୍ଟ ରହିଛି। ଏହା ଏକ ଭୂତାଣୁଜନିତ ରୋଗ। ଡେଙ୍ଗୁ ମୁଖ୍ୟତଃ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଏହା ସ୍ପେସିଫିକ୍ ଏଡିସ୍ ଇଜିପ୍ଟାଇ ମଶା କାମୁଡ଼ିବା ଦ୍ୱାରା ହିଁ ହୋଇଥାଏ। ଏହି ମଶା ଗୁଡ଼ିକ ଆପଣ ଖାଲି ଆଖିରେ ହୁଏତ ଚିହ୍ନି ନ ପାରନ୍ତି, କାରଣ ଏ ମଶାମାନଙ୍କର ଗୋଡ଼ରେ ଧଳା ଆଉ କଳାର ଦାଗ ଥାଏ। ଯଦି ଆପଣ କେତେବେଳେ ମାର୍କ କରିଥିବେ, ଦେଖିପାରିବେ। ଏହି ମଶାମାନେ ମୁଖ୍ୟତଃ ସୂର୍ଯ୍ୟ ଉଦୟର 2-3 ଘଣ୍ଟା ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ 2-3 ଘଣ୍ଟା ମଧ୍ୟରେ ବେଶୀ କାମୁଡ଼ିଥାନ୍ତି। ତ ଏହି ସମୟଟିକୁ ଆମେ ଯଦି ଟିକେ ଜଗିଦେବା, ତାହେଲେ ଆମେ ଡେଙ୍ଗୁର ସଂକ୍ରମଣରୁ ରକ୍ଷା ପାଇପାରିବା। ଏବଂ ସମସ୍ତଙ୍କୁ ଅନୁରୋଧ, ମଶାରୀକୁ ବ୍ୟବହାର କରନ୍ତୁ। ତ ନେକ୍ସଟ ଆମେ ଜାଣିବା ଡେଙ୍ଗୁର ଲକ୍ଷଣ କ'ଣ। ତ ଏଥିରେ ମୁଖ୍ୟତଃ ଜ୍ୱର ହୋଇଥାଏ, ଯେଉଁଟାକି 103ରୁ 104 ପର୍ଯ୍ୟନ୍ତ ମଧ୍ୟ ଯାଇଥାଏ ଏବଂ ବହୁତ ଜୋରରେ ମୁଣ୍ଡ ବିନ୍ଧା ହୁଏ। କେହି କେହି ତ ଏହାକୁ ହାଡ଼ ଭଙ୍ଗା ରୋଗ ମଧ୍ୟ କହନ୍ତି, କାରଣ ହାଡ଼ରେ ବହୁତ ଜୋରରେ ବିନ୍ଧା ହୁଏ, ତା ସହିତ ଆଣ୍ଠୁଗଣ୍ଠିରେ ମଧ୍ୟ ବହୁତ ଜୋରରେ ବ୍ୟଥା ହୁଏ। ଏବଂ ବହୁତ କମ୍ ପେସେଣ୍ଟମାନଙ୍କର ଶରୀରରେ ଛୋଟ ଛୋଟ ଲାଲ ଲାଲ ଦାଗ ଦେଖାଯାଏ ଏବଂ କାହା କାହାର ଆଖିର ପଛପଟେ ବହୁତ ଜୋରରେ ବିନ୍ଧା ହୁଏ। ତ ଡେଙ୍ଗୁ ହେବାର ପ୍ରଥମ 3ରୁ 5 ଦିନ ମଧ୍ୟରେ ଜ୍ୱର ରୁହେ, ଯେଉଁଟାକି 103-4 ମୁଁ କହିଲି। କିନ୍ତୁ ଜ୍ୱର ଛାଡ଼ିଗଲା ପରେ ଯେଉଁଟାକି ନେକ୍ସଟ ଆସେ, ଲୋକମାନେ ଭାବନ୍ତି ଯେ ଆକ୍ଚୁଆଲି ଆମ ଜ୍ୱର ଭଲ ହେଇଗଲାଣି, ଏବେ ଆମେ ଭଲ ଅଛେ। କିନ୍ତୁ ସେଇଠୁ ଆକ୍ଚୁଆଲି ଡେଙ୍ଗୁର ଖରାପଟା ଜଣାପଡ଼େ, ଯେଉଁଟାକି ତାକୁ କ୍ରିଟିକାଲ୍ ଫେଜ୍ କୁହନ୍ତି, ଡେଙ୍ଗୁ କ୍ରିଟିକାଲ୍ ଫେଜ୍, ଯାହା ଦୁଇ ପ୍ରକାର। ଗୋଟେ ହେଉଛି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍, ଆଉ ଗୋଟେ ହେଉଛି ଡେଙ୍ଗୁ ହେମୋରେଜିକ୍ ଫିଭର। ତ ଯେତେବେଳେ କ୍ରିଟିକାଲ୍ ଫେଜ୍କୁ ପେସେଣ୍ଟ ଯାଏ, ସେତେବେଳେ ତାହାର ରକ୍ତ କଣିକା ଗୁଡ଼ିକ ନଷ୍ଟ ହୋଇଯାଇଥାଏ ଏବଂ ଧୀରେ ଧୀରେ ପ୍ଲେଟଲେଟ୍ ବହୁତ କମି ଯାଇଥାଏ ଆମ ଶରୀରରେ, ଯାହାଫଳରେ କି ଆପଣଙ୍କର ଦାନ୍ତର ମାଢ଼ିରୁ ଏବଂ ଇଣ୍ଟରନାଲ୍ ଅର୍ଗାନରୁ ମଧ୍ୟ ବ୍ଲିଡ଼ିଂ ହେବା ଷ୍ଟାର୍ଟ ହୋଇଯାଇଥାଏ ଏବଂ ପେସେଣ୍ଟ ସିରିୟସ୍ କଣ୍ଡିସନକୁ ଯାଇଥାଏ। ତ ସେଇ ସବୁ କେସ୍ ଗୁଡ଼ା ମୁଖ୍ୟତଃ 100ରୁ 10ରୁ 15% ଲୋକମାନଙ୍କ ପାଖରେ ଦେଖାଯାଇଥାଏ, ଯେଉଁଥିପାଇଁ କି ଡେଙ୍ଗୁରେ ମୃତ୍ୟୁହାର ବହୁତ କମ୍ ଥାଏ। ତ ଯଦି ଠିକ୍ ସମୟରେ ଆମେ ଏହାର ଟ୍ରିଟମେଣ୍ଟଟା କରିପାରିବା, ତ ଡେଙ୍ଗୁ ସଂକ୍ରମଣରୁ ଆମେ ନିଶ୍ଚିନ୍ତ ଭାବରେ ଭଲ ହେଇପାରିବା। କିନ୍ତୁ ଜାଣିବା ଡେଙ୍ଗୁର ପରୀକ୍ଷଣ କ'ଣ କ'ଣ ସବୁ କରାଯାଏ। ତ ଯେମିତିକି ଅନ୍ୟ ରୋଗର ପରୀକ୍ଷଣ କରାଯାଏ କ୍ୟାସେଟ୍ ମାନେ ମାଧ୍ୟମରେ, ଯେମିତିକି ମ୍ୟାଲେରିଆର ହୁଏ, କିଛି ଅଳ୍ପ ପରିମାଣରେ ରକ୍ତ ନେଇକି କରାଯାଏ, ଠିକ୍ ସେମିତି ଡେଙ୍ଗୁ ମଧ୍ୟ ନିରୂପଣ କରାଯାଏ। ତ ଯଦି ଜ୍ୱରର ପ୍ରଥମ 4ରୁ 5 ଦିନ ମଧ୍ୟରେ ଯଦି ହେଇଥାଏ, ତ NS1 antigen କରି ଡେଙ୍ଗୁ ନିରୂପଣ କରାଯାଇଥାଏ। ଏବଂ ଯଦି 4ରୁ 5 ଦିନ ହେଇଗଲାଣି, ତାପରେ ଆପଣ କରୁଛନ୍ତି, ତ ତାପରେ IgM test କରି ଡେଙ୍ଗୁ ନିରୂପଣ କରାଯାଇଥାଏ। ଯଦି ପେସେଣ୍ଟ ରିକଭରି ଫେଜ୍କୁ ଆସିଗଲାଣି, 2ରୁ 3 ସପ୍ତାହ ହେଇଗଲାଣି, ଅଲରେଡ଼ି ତା ବଡ଼ିରେ ଆଣ୍ଟିବଡ଼ି ଡେଭଲପ୍ ହେଇଯାଇଥାଏ, ତ ତାପରେ IgG test କରି ଡେଙ୍ଗୁ ନିରୂପଣ ଆପଣ କରିପାରିବେ। ତ ୟା ଭିତରେ ଯଦି ପେସେଣ୍ଟ ଖରାପକୁ ଯାଏ, ଯେମିତିକି କ୍ରିଟିକାଲ୍ ଫେଜ୍କୁ ଯାଏ ଡେଙ୍ଗୁର, ଯେଉଁଟାକି ଖରାପ ଷ୍ଟେଜ୍ ଆମେ କହିଥାଉ, ତ ସେତେବେଳେ ବିଭିନ୍ନ ପ୍ରକାର ଅସୁବିଧା ହୁଏ, ଯାହାଫଳରେ ଯଦି ଆପଣଙ୍କର କିଡ଼ନୀକୁ ଆଫେକ୍ଟ କରୁଛି କି ଲିଭରକୁ ଆଫେକ୍ଟ କରୁଛି, କି ଯଦି ହାର୍ଟରେ କିଛି ପ୍ରୋବ୍ଲେମ୍ ବାହାରୁଛି ଡେଙ୍ଗୁ ସହିତ, କି ଯଦି ଆପଣଙ୍କ ଛାତିରେ ପାଣି ଜମୁଛି, ତ ସେଇ ଅନୁଯାୟୀ ଡାକ୍ତର ଆପଣଙ୍କୁ ପରୀକ୍ଷା କହିବେ। ତ ଏଇସବୁ ହେଉଛି ଡେଙ୍ଗୁର ପରୀକ୍ଷଣ। ତ ନେକ୍ସଟ ଆମେ ଚାଲନ୍ତୁ ଜାଣିବା କି ଡେଙ୍ଗୁ ଜ୍ୱର କେତେ ମାରାତ୍ମକ ହେଇପାରେ ଏବଂ ଏହି ମାରାତ୍ମକ ରୋଗରୁ ଆମେ ବଞ୍ଚିବା କେମିତି, ଏହାର ସଂକ୍ରମଣରୁ ଆମେ ବଞ୍ଚିବା କେମିତି। ତ ଯେଉଁମାନଙ୍କର ପ୍ରଥମରୁ 3-4 ଦିନ ପର୍ଯ୍ୟନ୍ତ ଜ୍ୱର ଥାଏ କିମ୍ବା ମୁଣ୍ଡ ବିନ୍ଧା ହେଉଥାଏ, କାହାର କାହାର ପତଳା ଝାଡ଼ା ମଧ୍ୟ ହେଉଥାଏ, ତ ସେଇମାନଙ୍କୁ ଲକ୍ଷଣଜନିତ ଟ୍ରିଟମେଣ୍ଟ କରାଯାଏ, ଯେମିତିକି ଜ୍ୱର ହେଲେ ପାରାସିଟାମଲ୍ ଦେବା ସହିତ ପେସେଣ୍ଟକୁ ରିହାଇଡ୍ରେଟ୍ କରିବା ପାଇଁ ORS ଏବଂ ଫଳରସ ପ୍ରଚୁର ପରିମାଣରେ ପିଇବା ପାଇଁ କହିଥାନ୍ତି। ଯଦି ୟା ପରେ ପେସେଣ୍ଟର କ୍ରିଟିକାଲ୍ ଫେଜ୍କୁ ଯାଏ, ଯେଉଁଟାକି ମୁଁ କହିଥିଲି କି ପେସେଣ୍ଟ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ଏବଂ ଡେଙ୍ଗୁ ହେମୋରେଜିକ୍ ଫିଭର ହୋଇଥାଏ, ତ ସେଥିରେ ପେସେଣ୍ଟଙ୍କର BP କମି ଯାଇଥାଏ, ପେସେଣ୍ଟ ପ୍ଲେଟଲେଟ୍ ବହୁତ କମି ଯାଇଥାଏ, ଯେଉଁଟାକି ଆମ ଶରୀରରେ ନର୍ମାଲି 1.5 ଲକ୍ଷରୁ 4.5 ଲକ୍ଷ ମଧ୍ୟରେ ରହିଥାଏ। ଯଦି ପେସେଣ୍ଟର ପ୍ଲେଟଲେଟ୍ 20,000କୁ କମି ଆସିଥାଏ, ତ ସେଠି ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜ୍ କରିବା ପାଇଁ ଡାକ୍ତର ଆଡ଼ଭାଇସ୍ କରିଥାନ୍ତି। ଏବଂ ବେଳେବେଳେ ପ୍ଲେଟଲେଟ୍ ନ କମିଥିଲେ ବି ଯଦି ଆପଣଙ୍କର ଦାନ୍ତ ମାଢ଼ି କିମ୍ବା ଇଣ୍ଟରନାଲ୍ ଅର୍ଗାନ୍ ବ୍ଲିଡ଼ିଂ ଏସବୁ ହୁଏ, ରକ୍ତ ଝରିବା ଷ୍ଟାର୍ଟ ହେଇଯାଇଥାଏ, ତ ସେଥିରେ ମଧ୍ୟ ପ୍ଲେଟଲେଟ୍ ଦେଇଥାନ୍ତି। ତ ୟା ପରେ ପେସେଣ୍ଟ ସେକେଣ୍ଡାରୀ ଇନଫେକ୍ସନ୍, ଯଦି ବ୍ଲଡ଼ରେ କିଛି ଅସୁବିଧା ହେଲା, ତ ତା ପାଇଁ ପେସେଣ୍ଟ ସେପ୍ସିସ୍ କିମ୍ବା ସେକେଣ୍ଡାରୀ ଇନଫେକ୍ସନ୍କୁ ଯଦି ଯାଏ, ତ ପେସେଣ୍ଟ ଆଇସିୟୁରେ ବି ଆଇସିୟୁ ବ୍ୟାକଅପ୍ ମଧ୍ୟ ଦରକାର ହେଇଥାଏ। ତ ସେଇ ଅନୁଯାୟୀ ପେସେଣ୍ଟର ଟ୍ରିଟମେଣ୍ଟ କରାଯାଏ। ତ ନେକ୍ସଟ ଚାଲନ୍ତୁ ଆମେ ଜାଣିବା ଯେ ଡେଙ୍ଗୁରୁ ଆମେ ରକ୍ଷା କେମିତି ପାଇବା। ତ ଆପଣ ସମସ୍ତଙ୍କୁ ଏଇ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଡେଙ୍ଗୁ ଏକ ଡିଆଁ ରୋଗ ନୁହେଁ, ଏହା ମୁଖ୍ୟତଃ ମଶାମାନଙ୍କ ଦ୍ୱାରା ହିଁ ହେଇଥାଏ। ତ ଆମକୁ ଆମେ ଯଦି ମଶାମାନଙ୍କ ଠାରୁ ଯେତେ ଦୂରେଇକି ରହିପାରିବା ଏବଂ ଯେତେ ସଚେତନ ହେବା, ତ ଡେଙ୍ଗୁ ଜ୍ୱର ହିଁ ଆମକୁ ହେବନି। ଏହି ମଶାମାନେ ମୁଖ୍ୟତଃ ବର୍ଷା ଦିନର ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଘରର ଆଖପାଖରେ ଥିବା ସଢ଼େଇ, ଫଟା ବାଲ୍ଟି ଏବଂ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଜରି ହେଉ କିମ୍ବା ଟାୟାର ହେଉ, ତ ଏଇସବୁ ଜାଗାରେ ଯେତେବେଳେ ପାଣି ସଫା ପାଣି ଜମିକି ରହେ, ତ ଏଇ ଏଡ଼ିସ୍ ମଶାମାନେ ଏଇଠି ହିଁ ନିଜର ବଂଶ ବିସ୍ତାର କରିଥାନ୍ତି। ତ ଏଇସବୁ ଜିନିଷକୁ ସଫା ରଖନ୍ତୁ ଏବଂ ମଶାର ଲାର୍ଭାକୁ ମାରିବା ପାଇଁ ଯଦି ଆପଣ କୌଣସି ପ୍ରକାରର ଔଷଧକୁ ସ୍ପ୍ରେ କରିପାରିବେ ଏଇସବୁ ଜାଗାମାନଙ୍କରେ, ତ ସେଥିରୁ ମଧ୍ୟ ଆପଣ କିଛି ମାତ୍ରାରେ ରକ୍ଷା ପାଇପାରିବେ। ମଶାରୀ ବ୍ୟବହାର ଦ୍ୱାରା ଆପଣ ମଧ୍ୟ ଡେଙ୍ଗୁ ସଂକ୍ରମଣରୁ ବହୁତ ଭାବରେ ରକ୍ଷା ପାଇପାରିବେ। କାରଣ ଯଦି ଆପଣଙ୍କ ଘରେ କୌଣସି ସଦସ୍ୟଙ୍କୁ ଡେଙ୍ଗୁ ହେଇଛି, ତାକୁ ତ ଆପଣ ଆଉ ବାହାରକୁ ଫୋପାଡ଼ି ପାରିବେନି। ଆପଣ ନିଜେ ମଧ୍ୟ ମଶାରୀ ଟାଙ୍ଗି ଶୁଅନ୍ତୁ ଏବଂ ତାଙ୍କୁ ମଧ୍ୟ ମଶାରୀରେ ଶୋଇବା ପାଇଁ ଅନୁରୋଧ କରନ୍ତୁ, କାରଣ ମଶା ଯଦି ତାଙ୍କୁ କାମୁଡ଼ିକି ଆସିକି ଆପଣଙ୍କୁ କାମୁଡ଼େ, ତ ଆପଣଙ୍କୁ ହେବାର ଚାନ୍ସେସ୍ ଥାଏ। ତ ନିଶ୍ଚିନ୍ତ ଭାବରେ ଆପଣ ମଶାରୀ ବ୍ୟବହାର କରନ୍ତୁ, ଏହାଦ୍ୱାରା ଡେଙ୍ଗୁ ସଂକ୍ରମଣରୁ ଆପଣ ରକ୍ଷା ମଧ୍ୟ ପାଇପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ବର୍ଷା ଦିନ ଆସିବା ପୂର୍ବରୁ ଆପଣ ଘରର ଆଖପାଖ, ଯେଉଁଠି ମୁଁ କହିଲି କି ଭଙ୍ଗା ବାଲ୍ଟି ହେଉ, ସଢ଼େଇ ହେଉ, ପ୍ଲାଷ୍ଟିକ୍ ଜରି, ଟାୟାର, ଏସବୁ ଯେଉଁ ଜାଗାରେ ସଫା ପାଣି ଜମିକି ରହିପାରିବ, ସେଇ ସବୁ ଜାଗାକୁ ନିଜେ ସଫା ରଖନ୍ତୁ। ନିଜର ପ୍ରଥମେ ନିଜର ଘରର ଆଖପାଖକୁ ସଫା ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ ଯେ ନାଇଁ, ଆମେ ଯଦି ଏଇସବୁ ଜିନିଷ କରିବା, ଆମେ ଡେଙ୍ଗୁରୁ ନିଶ୍ଚିନ୍ତ ଭାବରେ ରକ୍ଷା ପାଇପାରିବା। ଏବଂ ସବୁଠୁ ଗୋଟେ ଜିନିଷ ହେଲା ଯେ ଆମେ ଯଦି ଆମେ ନିଜେ ଡେଙ୍ଗୁରେ ସଂକ୍ରମଣ ହେଇକି ଭଲ ହେଇକି ଆସୁଛେ, ଯଦି ଆମକୁ ଡାକ୍ତରଖାନାରେ ଏଇସବୁ ଜିନିଷ ପରାମର୍ଶ କରୁଛନ୍ତି କି ଯେ ନାଇଁ, ତୁମେ ଘରେ ଗଲେ ଏଇସବୁ ଜିନିଷ କରିବ, କିନ୍ତୁ ଆମେ ଆସିକି ଲୋକଙ୍କୁ ଆଉ ସଚେତନ କରୁନେ। ଆମେ ପୁଣି ସେଇ ବାଲ୍ଟି ହେଉ, ଭଙ୍ଗା ହେଉ, ଯେଉଁଗୁଡ଼ା କିଛି ଆମର ଦରକାର ହିଁ ନାହିଁ, ଆମେ ତାକୁ ଆମ ଘରର ଆଖପାଖରେ ପକେଇକି ରଖୁଛେ ଏବଂ ସେଇଥିରେ ପାଣି ଜମୁଛି, ସେଇଥିରେ ମଶା ନିଜର ବଂଶ ବିସ୍ତାର କରୁଛି ଏବଂ ଡେଙ୍ଗୁ ମଶା ପୁଣି ଆମକୁ କାମୁଡ଼ୁଛି। ଖାଲି ଡେଙ୍ଗୁ ନୁହେଁ, ମଶା ଦ୍ୱାରା ଆମର ବହୁତ ମ୍ୟାଲେରିଆ ମଧ୍ୟ ଏମିତି ସ୍ପ୍ରେଡ଼୍ ହେଉଛି। ତ ଏଇସବୁ ଜିନିଷକୁ ଆମେ ଯଦି ନିଜେ ସଫା ସଚେତନ ନ ହେବା, ସଫାସୁତୁରା ନ ରଖିବା, ତ ଆମ ପାଇଁ କେବଳ ଆମେ ହିଁ ଦାୟୀ। ଏବଂ ଆମେ ଯଦି ପରେ କହିବେ କି ଆମ ଜୀବନ ଚାଲିଗଲା ଯେ ଆମେ ସରକାରକୁ ଦୋଷ ଦେବା, ଆମେ ମେଡ଼ିକାଲକୁ ଦୋଷ ଦେବା ଯେ ଆମକୁ ଟ୍ରିଟମେଣ୍ଟ ଠିକ୍ସେ ହେଲାନି, ସେ ଗୋଟେ ଅଲଗା କଥା। କିନ୍ତୁ ଯଦି ଆମେ ଟୋଟାଲ୍ ରୋଗଟା ହିଁ ନ ହେବ, ତାହେଲେ ଆମେ ମେଡ଼ିକାଲ ଯିବା କାହିଁ? ତ ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଏମିତି କିଛି ଆପଣଙ୍କୁ ସିମ୍ପଟମ୍ସ ଆସୁଛି, ଯଦି ଏମିତି କିଛି ବି ଅସୁବିଧା ହେଉଛି, ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନା କି କେଉଁ ଗୁଣିଆ ପାଖକୁ ଯିବା କି ଇଏ କହିଦେଲା ଚେରମୂଳି ଖାଇଦେବା, ସିଏ କହିଦେବ ଏଇ ବାଟିକି ପିଇଦେ। ଏଇସବୁରୁ ଜମା ବି କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ରୋଗ କମିବା ବଦଳରେ ବରଂ ବହୁତ ବଢ଼ିଯାଇଥାଏ। ତ ଚାଲନ୍ତୁ ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା। ମୋର ଏତିକି ଅନୁରୋଧ। ନମସ୍କାର।